ଶୁଧୁ ମାତ୍ର 10 ମିନିଟ୍ ସମୟ ନେଇ ଆପଣମାନେ ଏହି ରେସିପିଟାକୁ ତିଆରି କରି ନେଇପାରନ୍ତି। ଖୁବ୍ ଶୀଘ୍ର ଏହା ହୋଇଥାଏ। ଛୁଆମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରିବେ। ଚାହିଁଲେ ଆପଣ ସେମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ତେବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦୁଇଟି ଅଣ୍ଡା ନେଇଛି। ଏଥିରେ ଏଡ଼୍ କରିବା 2 ଚାମଚ ଚିନି। ଆପଣ ଚାହିଁଲେ ଚିନି ବଦଳରେ ମହୁ ଦେଇପାରିବେ। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏହି ଆଇଟମ୍ଟିକୁ ସାନରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆମର ଅଣ୍ଡା ଓ ଚିନି ଭଲ ଭାବରେ ଫେଣ୍ଟା ହୋଇସାରିଛି। ତାପରେ ଏଥିରେ ଏଡ଼୍ କରିବା ଆଗରୁ ଗରମ କରି ରଖିଥିବା 1 କପ୍ କ୍ଷୀର। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିବା ପରେ ଏଥିରେ ସୁନ୍ଦର ଏକ ଫ୍ଲେଭର୍ ଆସିବା ପାଇଁ ଛୋଟ ଚାମଚରେ 1 ଚାମଚ ଡାଲଚିନି ଗୁଣ୍ଡ ମିଶାଇ ନେବା। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ମଧ୍ୟ ଏଡ଼୍ କରିପାରିବେ। ଅଣ୍ଡା ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଏଠି ନେଇଛି 4 ପିସ୍ ପାଉଁରୁଟି। ଏହାର ବ୍ରାଉନ୍ ଅଂଶକୁ ଆମେ କାଟି ନେବା। ଏହାପରେ ଏହି ପାଉଁରୁଟିକୁ ଗୋଟେ ଗୋଟେ କରି ରେଡ଼ି କରି ରଖିଥିବା ମିଶ୍ରଣରେ ଭଲ ଭାବରେ ସୋକ୍ କରିନେବା। ମୁଁ ଚାରୋଟି ସାରା ପାଉଁରୁଟିକୁ ଅଣ୍ଡା ମିଶ୍ରଣରେ ବତରାଇ ଦେଇଛି। ଏହାପରେ ଚୁଲ୍ହାରେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ବସାଇ 1 ଟେବୁଲ୍ ଚାମଚ ବଟର୍ ଦେଇଦେଇଛି। ବତରାଇ ରଖିଥିବା ପାଉଁରୁଟିକୁ ଅଳ୍ପ ଆଞ୍ଚରେ ଢଙ୍କେଇ ଢଙ୍କେଇ କିଛି ମିନିଟ୍ ପାଇଁ ଚାରିଆଡ଼ୁ ଭଲ ଭାବରେ ଭାଜି ନେବା। ଢଙ୍କେଇକି ନ ଭାଜିଲେ ଏହା ଭିତରୁ କଞ୍ଚା ରହିଯିବ। ଆପଣ ଚାହିଁଲେ ଗୋଟେ ଗୋଟେ କରି ମଧ୍ୟ ଭାଜି ପାରିବେ, କିନ୍ତୁ ଏହା ଏକା ସାଙ୍ଗରେ ସବୁଗୁଡ଼ିକ ଭାଜିଲେ ଏହାର ଟେଷ୍ଟ ଭଲ ଆସିଥାଏ। ମୁଁ ତେଣୁ ଏକା ସାଙ୍ଗରେ ଏହାକୁ ଭାଜି ନେଇଛି। ଏହା ଭାଜି ନେଲା ପରେ ଦେଖନ୍ତୁ, ମୁଁ ଚାରିପଟୁ କେମିତି ମୁଁ ଚାପି ଚାପି ଭଲ ଭାବରେ ଭାଜି ନେଉଛି। ଏହାପରେ ମୁଁ ଏଥିରେ ଏଡ଼୍ କରିବି 1 ଚାମଚ ମହୁ, ଯାହାକି ଏହାର ଟେଷ୍ଟ ଆହୁରି ବଢ଼ାଇଥାଏ। ଆମର ରେଡ଼ି ମିଲ୍କ ବଟର୍ ବ୍ରେଡ଼୍। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।